ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ରେଜଲ୍ଟ ଉପରେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମଧ୍ୟ କହୁଛନ୍ତି କି ରେଜଲ୍ଟ କାଲି ବାହାରିବ, ପରଦିନ ବାହାରିବ। ତ ଆପଣମାନେ ମଧ୍ୟ ଦେଖୁଛନ୍ତି, ସେଥିପାଇଁ ତାଙ୍କମାନଙ୍କର ଭ୍ୟୁ ବି ବହୁତ ହେଉଛି। ତ ଦେଖନ୍ତୁ, ରେଜଲ୍ଟ ବାହାରିବ ଯେତେବେଳେ ସମସ୍ତେ ଅଫିସିଆଲି ବି ଆପଣଙ୍କୁ ଗୋଟେ ମେସେଜ୍ ଆସିଯିବ। ଆଉ ଆପଣମାନେ ବାରମ୍ବାର ଅନ୍ୟ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି କିଛି ଲାଭ ବି ପାଇବେନି, କାହିଁକିନା ସମସ୍ତଙ୍କୁ ଏବେ ସିଷ୍ଟମ୍ ହେଇଗଲାଣି, ଅଟୋମେଟିକ୍ ମେସେଜ୍ ଆସିଯାଉଛି ଗୋଟେ। ଆପଣଙ୍କର ରେଜଲ୍ଟ ଆସିଲା କ୍ଷଣେ ଆପଣଙ୍କୁ ମେସେଜ୍ ଆସିଯିବ ଆଉ ଆପଣ ଇମେଲ୍ ଦେଇଥିଲେ ଇମେଲ୍ ଆସିଯିବ। ତ ସେଥିପାଇଁ ଆପଣ ୱରିଡ଼ ହୁଅନ୍ତୁ ନାହିଁ। ଦେଖନ୍ତୁ, ଅନେକ ୟୁଟ୍ୟୁବ୍ ମାନେ କହୁଛନ୍ତି କି କଟ୍ ଅଫ୍ କମ୍ ଯିବ, ଅଧିକ ଯିବ, ତ ତା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କର ପଢ଼ାରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଯେଉଁ ନିଯୁକ୍ତି ସବୁ ରହିଛି, ତା ଦେହରେ ଆପଣମାନେ ନିଶ୍ଚିନ୍ତ ଭଲ କରିବେ। କାହିଁକି ନା ଦେଖନ୍ତୁ, ଏବେ ସବୁ ରିଟିନ୍ ହିଁ ସବୁ କିଛି ରହୁଛି। କାହିଁକିନା ରିଟିନ୍ରେ ଆପଣ ଆଗେ ପାସ୍ କଲେ ହିଁ ଆପଣ ଫିଜିକାଲକୁ ଆପଣଙ୍କୁ ଡକେଇବ। ତ ସେଥିପାଇଁ ଆପଣ ରିଟିନ୍ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ତା ସହିତ ଆପଣମାନେ ଆଇଆର୍ବି, ଓଏସ୍ବି ଏସବୁର ଫିଜିକାଲ୍ ମଧ୍ୟ ହାର୍ଡ଼ ରହୁଛି। ସେଥିପାଇଁ ସକାଳେ ଘଣ୍ଟାଏ, ସନ୍ଧ୍ୟାରେ ଘଣ୍ଟାଏ ଫିଜିକାଲ୍ କରନ୍ତୁ। ଆଉ ମୁଁ ଅଧିକାଂଶ ପିଲା ଦେଖୁଛି ଯେଉଁମାନଙ୍କର ବାଲି ବସ୍ତା ହେଉନି ଆଉ କେତେ ଜଣଙ୍କର ରସି ଚଢ଼ା ହେଉନି। ଆପଣମାନେ ଡିପ୍ସ ମାରନ୍ତୁ ଆଉ ଗୋଟେ ତାଜା ଫାଜା ଯଦି ଥିବ, ତା ଦେହରେ ଆପଣ ବିମ୍ ମାରନ୍ତୁ। ନିଶ୍ଚିନ୍ତ ଆପଣ ବାଲି ବସ୍ତା ଉଠେଇ ପାରିବେ, ତା ସହିତ ଆପଣମାନେ ମଧ୍ୟ ରସି ଚଢ଼ିପାରିବେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଜୟ ହିନ୍ଦ, ଜୟ ଭାରତ।